ନିଜର ଏତରୁ ଯଦି ଯିଏ ଜଣେ ଜନ୍ମ ହେଲା ସେ ହେଲା ମୋର ପୁତ୍ର କିମ୍ବା କନ୍ୟା ପୁତ୍ର ହେଲେ ପୁତ୍ର ଯଦି ଆଉ ଯଦି କନ୍ୟା ଝିଅ ହେଲେ କନ୍ୟା ପୁଅଟିଏ ହେଲେ ପୁତ୍ର କିନ୍ତୁ ଇଏ କି ପାଠ ବାଜେ ଆଜେ ପାଠ ପଚାରିଲି ସ୍କନ୍ଦ ପୁରାଣ ନାଗରଖଣ୍ଡ ସ୍କନ୍ଦ ପୁରାଣ ନାଗରଖଣ୍ଡରେ ଲେଖା ଅଛି ଯିଏ ନିଜର ଏତରୁ ଜନ୍ମ ହେଲା ସେ ହେଲା ଭଣଜା ବୋଲେ ଏଟା ଜଣେ ମହା ମନୀଷୀ ଜନ୍ମ ନେବେ ଯାଇତାଇ ବ୍ୟକ୍ତି ଜଣେ ଜନ୍ମ ନେଇ ନାହାନ୍ତି ତ ନିଜ ରେତରୁ ସିଧା କଥା ଭାଇର ରେତରୁ ଭଉଣୀର ରେତ ମିଶିଲା ପରେ ଜନ୍ମ ହେଲା ଛୁଆ ଆଉ ଟିକେ ସରଳ କରିଦେଉଛି ଜଣେ ମହାମାନବ ଜନ୍ମ ହେଲେ ଯାହାକୁ ଆଉ କହିବେନି ଆରମ୍ଭ କରନ୍ତୁ ସାରଙ୍କର ତ ବିଷୟ ଜଣାଶୁଣା କଲେ ମଧ୍ୟ ସଦାସର୍ବଦା ଟଚ୍ କରିବା ବହୁତ କଷ୍ଟକର ତଥାପି ନିଜର ଗନ୍ତବ୍ୟ ପଥରେ ଧାବମନ କରିବା ବାବୁରେ ଯାହା ହେଉ ନିଜର ବିଷୟ ପାରିପାକ୍ଷୀ ଭାଷା ବ୍ୟବହାର ତେଣୁ ସବୁ ଜିନିଷକୁ ଆମ୍ଭେମାନେ ଏ କଳା ପ୍ରଦର୍ଶନ ରୂପରେ ପରିଗଣିତ କରିଥାଉ ଯେହେତୁ ଗାୟକ ଭୂମିକାରେ ଚଳର ଧରି ବିଦ୍ୟମାନ କରିବା ତେଣୁ ନିଶ୍ଚିତ ଭାଷା ବ୍ୟବହାର ବଚନ ସବୁ ଜିନିଷ ସାପେକ୍ଷ ଥିବା ଦରକାର ଆମର ବିପିନ ଭାଇ ବର୍ତ୍ତମାନ ଗାଉଥିଲେ ବିଷ୍ଣୁ ରାଗମନ୍ୟଗ୍ନି ସମସ୍ୟା କୃତ୍ୱାଫଣିତ୍ର ଗୁଣ ମାହ ଶ୍ଳୋକଟା ଉଚ୍ଚାରଣ କଲା ଟାଇମ୍ ଟିକେ ସବୁବେଳେ କଣ ଲାଗିବ ଶିଖିବା ଦରକାର ନିଶ୍ଚିତ ଟିକେ ମିଷ୍ଟେକ୍ ବହୁତ ମିଷ୍ଟେକ୍ ରହୁଛି ଶ୍ଳୋକ ଭିତରେ ହଉ କିଛି ଆଲୋଚନା ନାହିଁ କିନ୍ତୁ କାହିଁକି ନା ଭାଇକି ଭାଗ ମରାବୁ କାଠ ନା ମାଧ୍ୟମ କହିବା ପାଇଁ ପଡୁଛି କାହିଁକି ନା ପଦରା ଇଏ ହଉଛି ୟୁଟ୍ୟୁବ୍ ଦେଖିବେ ମୋତେ କହିବନି ୟୁଟ୍ୟୁବ୍ ଦେଖିବେ ହଉ ବାବୁରେ ବିଷୟରେ ପ୍ରଗତି କରିବା ଏଣୁ ପଦେ ପଦେ କାହିଁକି ନା ଗାଇବା ପାଇବା ପାଇଁ ପଦେ ପଦେ ମଧ୍ୟ ଏ ବାପା ଏ ମଉସା ମାନଙ୍କୁ ଆମେ କିଛି ଜାଣିନୁ ଆଜ୍ଞା ପଦେ ପଦେ ଗାଇବା ପାଇଁ ମଧ୍ୟ ସୁଯୋଗ ପାଞ୍ଚ ମିନିଟ ସମୟ କଣ ବା ଗାଇବା ଏଣୁ ପଦଟିଏ ଗାଇ ନିଜର ଗନ୍ତବ୍ୟ ପଥରେ ଭାବ ମନେ କରିବା ଆଜି ମନ ସଂସାର ଭିତରେ ଏଣୁ କଣ ଚାଷ କରିବୁ ମନ ଚାଷ ବୁଣିଦ
ترجمة
प्रमाण गुटे देले आमे गुटे प्रमाण देबा दायक के सरी गुदयनाथ रस शर्मा हां आई ولكن يجب ان يكون هناك افضل من اجل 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 ان يكون هناك افضل من
تنقل في قلادر وقرطنا نكونه في جنوبنا جو.